ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରି ନିଜେ ନିଜେ କାର୍ଯ୍ୟରେ ସମସ୍ତେ ନିୟୋଜିତ ରହନ୍ତୁ। ଆଉ ମୋର ଗୋଟେ ଅନୁରୋଧ, ସମସ୍ତେ ଗୁରୁଜନମାନଙ୍କୁ ଭକ୍ତି କରିବା ଟିକେ ଶିଖନ୍ତୁ, କଥାବାର୍ତ୍ତା ଠିକ୍ସେ କରିବାଟା ଟିକେ ଶିଖିବା ଜାରି ରଖନ୍ତୁ, ଆଉ ଛୋଟମାନଙ୍କୁ ଭଲ ରାସ୍ତାରେ ଯିବାକୁ ଅନୁପ୍ରାଣିତ କରନ୍ତୁ। ଆଉ ସବୁ ଭାଇମାନେ ଦେଖୁଥିବେ, ମୁଁ ତ ମୋର ଚାଷ କାର୍ଯ୍ୟରେ ସଦାବେଳେ ହର ଜାଗାରେ ହର ଟାଇମ୍ରେ ନିୟୋଜିତ। ଆଉ ମୋର କଥା କମ୍, କାମ ବେଶୀ। ମୁଁ ଆପଣଙ୍କୁ ଅନେକ ଭିଡ଼ିଓରେ କହିଛି, ଆଉ ଆପଣମାନେ ସବୁ ଦେଖିପାରୁଥିବେ ମୋର କାର୍ଯ୍ୟରେ ନିୟୋଜିତ। ଆଉ ସମସ୍ତେ କାର୍ଯ୍ୟରେ ଲାଗିଯାଆନ୍ତୁ, ଅଳସୁଆମି ପରିତ୍ୟାଗ କରନ୍ତୁ। ଆଉ ପିତାମାତା ହେଉଛନ୍ତି ଆମର ଚଳନ୍ତି ପ୍ରତିମା, ଯାହା ଲାଗି ଆମେ ସଂସାରକୁ ଆସିଛେ, ତାଙ୍କୁ ପ୍ରଣାମ କରିବା ଆମର ନିହାତି ଆବଶ୍ୟକ। ସେଇଟା ନ କଲେ ସବୁ ଅନର୍ଥ, କୌଣସି କାମ ସକ୍ସେସଫୁଲ୍ ହୋଇପାରିବ ନାହିଁ। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଆମେ ଯାହା ଲାଗି ବହୁତ ବଡ଼ ବଡ଼ ଫୁଟାଣି ମାରିକି କଥାବାର୍ତ୍ତା କରୁଛେ, ଯାହାଠାରୁ ଜନ୍ମ ତାଙ୍କୁ ମୁଣ୍ଡିଆ ମାରିବାକୁ ଆମକୁ ଜମା ଲାଜ ଲାଗିବ ନାହିଁ। ଆପଣମାନେ ଥରେ କରିକି ଦେଖନ୍ତୁ ନା, ନିଜେ ଥରେ କରିକି ସୃଷ୍ଟିଟା ବଦଳାଇବାକୁ ଚେଷ୍ଟା ଜାରି କରନ୍ତୁ। ନିଜେ ଆଗ କରନ୍ତୁ, ତାପରେ ପିଲାମାନେ ସବୁ ଏଇଥିରେ ଅନୁପ୍ରାଣିତ ହେବେ। ରହୁଛି, ନମସ୍କାର।